କେତେବେଳେ ହାତୀକୁ ନେଇ ମଣିଷର ଚିନ୍ତା ତ କେତେବେଳେ ପରିବା ଦର ଚିନ୍ତା ପଡ଼ାଏ। ରାଜଧାନୀରେ ଆକାଶଛୁଆଁ ପରିବା ଦର ସପ୍ତାହକ ଭିତରେ ଦୁଇ ଗୁଣା ହୋଇଛି ବିଭିନ୍ନ ପନିପରିବାର ଦାମ। ଦର ବୃଦ୍ଧି ନେଇ ଗ୍ରାହକମାନେ ହତାଶ ହୋଇ ପଡ଼ିଛନ୍ତି। ସେପଟେ କିନ୍ତୁ ବ୍ୟବସାୟୀଙ୍କର ଯୁକ୍ତି ହେଉଛି କମ୍ ଆମଦାନୀ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। ଚଢ଼ା ଦରରେ ପରିବା ବିକ୍ରି ହେଉଥିଲେ ବି ସହର ଉପକଣ୍ଠରେ ଥିବା ଚାଷୀମାନେ ଉତ୍ପାଦିତ ପରିବା ଦରକୁ ନେଇ ହତାଶ ଅଛନ୍ତି। ସପ୍ତାହକ ଭିତରେ ପରିବା ଦାମ ଦୁଇ ଗୁଣା ଛୁଇଁଛି। ରାଜଧାନୀର ସବୁ ହାଟରେ ମଧ୍ୟ ସମାନ ସ୍ଥିତି। ବାଇଗଣ କିଲୋ ପିଛା ବିକ୍ରି ହେଉଛି 60-90 ଟଙ୍କା, ସେଭଳି କାଙ୍କଡ 80, ଗାଜର 80, ପୋଟଳ 60 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ଦାମ ମଧ୍ୟ କେଜି ପିଛା 50 ଟଙ୍କା, ଝୁଡ଼ଙ୍ଗ ମଧ୍ୟ ଛୁଇଁଛି 80 ଟଙ୍କାକୁ। ସେପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି ଏବଂ ତାଙ୍କର ଉତ୍ତର ହେଲା ଯେ ଖୁବ୍ ଶୀଘ୍ର ଏ ଦର ନିୟନ୍ତ୍ରଣକୁ ଆସିବ। ଦୁଃଖର କଥା, ମୁଁ ଗୋଟେ ବ୍ୟାଗ ଧରିକି ଆସିଥିଲି, ମୁଁ 500 ଟଙ୍କାର ପରିବା, ଆଜ୍ଞା ମୋ ବ୍ୟାଗ ଅଧା ହେଇଛି। ତେଣୁ ଏଇଭଳି ଭାବରେ ଯଦି ଟଙ୍କା 500ରେ ଆମେ ଇଏ କରିବୁ, ତାହେଲେ ମଜୁରୀ ଯଦି 350 ଟଙ୍କା ହୁଏ, ତାହେଲେ ଆମେ ବଞ୍ଚିବୁ କେମିତି? ଏ ସମାଜରେ ଏମାନେ ରାଜନୀତି କରୁଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ। ଆମେ ସାଧାରଣ ବ୍ୟକ୍ତି ପରିବା କିଣିଲା ବେଳକୁ ବହୁତ କଷ୍ଟ ଆଜ୍ଞା ଲାଗୁଛି। ରୋଜଗାର ଆଜ୍ଞା ବହୁତ କମକୁ, ପରିବା ରେଟ୍ ଅଧିକ ହେଲାକୁ ଆଉ କିଛି କରିହେବନି। ପରିବା ରେଟ୍ ଆକାଶଛୁଆଁ, ଯେହେତୁ ଛତ୍ର ବଜାର ବନ୍ଦ ହେବା ଦ୍ୱାରା ଏସବୁ ରେଟ୍ ଆହୁରି ଅଧିକା ନେଇଛନ୍ତି କାଲିଠୁ।